ଆଜି ଏକ ଦୁଃଖ ଓ ଶୋକର ଦିନ ଓଡ଼ିଶା ପାଇଁ, କାହିଁକିନା ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତ୍ରୀ ଯିଏକି ଦଶ ଦଶ ଥର ବିଧାୟିକା ଖଲିକୋଟ ରାଣୀ ମା ଭାବେ ଯିଏ ପରିଚିତ, ଆଉ ସେ ଇହ ସଂସାରରେ ନାହାନ୍ତି। ସେ ବର୍ତ୍ତମାନ ତାଙ୍କର ଗତକାଲି ଚେନ୍ନାଇ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇସାରିଛି। ତେଣୁ ଆଜି ଖଲିକୋଟ ଶ୍ରୀହୀନ ହେଲା ପରି ଲାଗୁଛି। ଖଲିକୋଟର ଆଜି ଜନସାଧାରଣ ମାଆଙ୍କୁ ହରାଇ ଆଜି ଦୁଃଖରେ ମର୍ମାହତ। ବର୍ତ୍ତମାନ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଆଜି ଲୋକମାନେ ଆଜି ଶୋକ ପ୍ରକାଶ କରିଛନ୍ତି। ମାଆଙ୍କର ଓଡ଼ିଶା ଆସିବାର ବି ତାଙ୍କ ସବୁକୁ ଆଣିବାର ବ୍ୟବସ୍ଥା କରାଯାଇଛି। ତେଣୁ ଆମ ପାଖରେ ଖଲିକୋଟର କିଛି ଜନସାଧାରଣ ବୁଦ୍ଧିଜୀବୀ ରହିଛନ୍ତି, ଚାଲୁନ ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ କେତେ ମର୍ମାହତ ଆଉ କ'ଣ ମାଆଙ୍କୁ ହରାଇ ଆଜି କେତେ ଦୁଃଖିତ? ଆଜି ଆମେ ଖଲିକୋଟ ରାଣୀ ମାଆଙ୍କୁ ହରାଇ ଆଜି ଆମେ ସମସ୍ତେ ମାଆ ଛେଣ୍ଡ ହୋଇଯାଇଛୁ। ଆଜି ଆମର ଗର୍ବ ଖର୍ବ ହୋଇଯାଇଛି। ଆମେ ଯାହାକୁ ନେଇ ଆମ ଅଞ୍ଚଳବାସୀ ଗର୍ବ କରୁଥିଲୁ, ଖଲିକୋଟ ରାଣୀ ମାଆଙ୍କୁ ନେଇକି ଆଜି ଆମେ ତାହା ହରାଇ ଦେଇଛୁ। ସେଥିପାଇଁ ଆଜି ଆମେ ବହୁତ ଦୁଃଖିତ ଅଛୁ। ଖଲିକୋଟ ରାଣୀ ମାଆଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଯେଉଁ ଆମ ଖଲିକୋଟବାସୀଙ୍କ ଥିଲା, ତାହା ଆମେ ସମ୍ପୂର୍ଣ୍ଣ ରୂପେ ହରାଇ ଦେଇଛୁ। ଏହିଭଳି ଜଣେ ମହାନ ବ୍ୟକ୍ତିତ୍ୱ ଯିଏକି ଆମ ପାଖରେ ଖାଲି ବିଧାୟିକା ହିସାବରେ ନୁହଁ, କୌଣସି ସର୍ବଶକ୍ତି କ୍ଷମତା ଭାବରେ ନାହିଁ, ଯେଉଁଟା ମାଆର ଯେତିକି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଥିଲା ସେ କେବଳ ଜଣଙ୍କୁ ନାହିଁ, ଲକ୍ଷ ଲକ୍ଷ ଲୋକଙ୍କୁ ସେ ବାଣ୍ଟି ଦେଇଥିଲେ। ମୁଁ ଜାନୁଆରୀ 25 ତାରିଖ ଦିନ କହିଥିଲି ରାଣୀ ମାଆଙ୍କ ସହ ଆଲୋଚନା ବେଳେ, 5 ଲକ୍ଷ ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି। ସେ କହିଲେ ମୁଁ ଆଉ କ'ଣ ଯାଇପାରିବି? ମୁଁ କହିଲି ନିଶ୍ଚିତ ଭାବରେ ଆପଣ ଖଲିକୋଟ ଆସିବେ। ବୋଧେ ଏ ଥିଲା ଆମର ଶେଷ ଦେଖା। ବହୁତ ଦୁଃଖିତ, ବହୁତ ମର୍ମାହତ। ଏହା ପାଇଁ ଆମେ ଆଉ କିଛି କହିବା ପାଇଁ ଆମ ପାଖରେ ଆଉ ଭାଷା ନାହିଁ ମୋ ପାଖରେ। ଯେଉଁ ରାଣୀ ମାଆଙ୍କୁ ହରାଇ ଆଜି ଲୋକ ନିଜକୁ ଆଜି ମାଆ ଛେଉଣ୍ଡ ପରି ମନେ କରୁଛନ୍ତି, ଆଜି ସେମାନଙ୍କ ପାଖରେ ଭାଷା ନାହିଁ କହିବାକୁ ମାଆଙ୍କୁ ହରାଇ। ତେଣୁ ଅନ୍ୟ କିଛି ବୁଦ୍ଧିଜୀବୀ ଅଛନ୍ତି, ଚାଲୁନ ସେମାନଙ୍କ ପ୍ରତି କ'ଣ କହିବେ ଆଜ୍ଞା, ଆଜି ମାଆଙ୍କୁ ହରାଇ ଆପଣ କେତେ ଦୁଃଖିତ? ପ୍ରକୃତରେ ଆଜି ରାଣୀ ମାଆଙ୍କର ମୃତ୍ୟୁ ଖବର ପାଇ ଆମେ ଖଲିକୋଟବାସୀ ପୁରାପୁରି ମର୍ମାହତ। 1963 ମସିହା ପରେ ଯେତେବେଳେ ରାଜା ରାମଚନ୍ଦ୍ରଙ୍କର ଦେହାନ୍ତ ହେଲା, ତାପରେ ପରେ ରାଣୀ ସାହେବ ଏହି ଖଲିକୋଟ ଅଞ୍ଚଳର ବିଧାୟକ ଭାବେ ନିର୍ବାଚିତ ହେଲେ। ପ୍ରାୟ ସେ 40 ବର୍ଷ ଆମ ଖଲିକୋଟ ଅଞ୍ଚଳର ବିଧାୟକ ଭାବେ ବିଭିନ୍ନ ଉନ୍ନତମାନ କାମ କରିଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମୀଣ ସେବା, ଲୋକ ସେବା, ଆଉ ମାଆମାନଙ୍କର ସେବା, ଏବଂ ସ୍କୁଲ କଲେଜରେ କିପରି ଭଲ ରୂପେ ପାଠ ପଢ଼ାଯାଇପାରିବ ସେଥିପାଇଁ ବିଭିନ୍ନ ଗ୍ରାମମାନଙ୍କରେ, ପଞ୍ଚାୟତମାନଙ୍କରେ ବିଭିନ୍ନ ସ୍କୁଲ ଗଠନ କରିବା, କଲେଜ ଆର୍ଟ୍ସ ସାଇନ୍ସ କଲେଜ ଗଠନର ପୂର୍ଣ୍ଣ ମାନେ ଉନ୍ନତି କରିବା, ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଯେପରି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ କାମ ସେ କରିଥିଲେ। ଯେତେବେଳେ ରାଣୀ ସାହେବଙ୍କୁ ଓଡ଼ିଶା ସରକାର ବାଚସ୍ପତି ପଦ ଦେବା ପାଇଁ କହିଲେ, ସେତେବେଳେ ସେ ଟୋଟାଲି ପୁରାପୁରି ଆଗ୍ରହ କରିଦେଇଥିଲେ। ସେ କହିଲେ ମୁଁ ବର୍ତ୍ତମାନ ଜନସେବା କରିବି, ମୁଁ କୌଣସି ପଦପଦବୀରେ ରହିବି ନାହିଁ, ବିନା ପଦପଦବୀରେ ମୁଁ ଖଲିକୋଟର ସର୍ବାଙ୍ଗ ଉନ୍ନତି କରିବି। ତେଣୁ ଖଲିକୋଟର ଉନ୍ନତି ସେ ଯାହା ହୋଇନଥିଲା 40 ବର୍ଷ ପୂର୍ବେ, ତାହା ସେ ସମସ୍ତ କାର୍ଯ୍ୟ, ସମସ୍ତ ଅଫିସ, ଯେତେ ପ୍ରକାର ଅଫିସ ଖଲିକୋଟର ଅଛି, ସେ ସମସ୍ତ ଅଫିସ ଖଲିକୋଟରେ ଆସି ବସେଇ ସ୍ଥାପନ କରିଛନ୍ତି। ତେଣୁ ଖଲିକୋଟବାସୀ ତାଙ୍କ ପାଖରେ ଚିର ଋଣୀ ରହିବେ, ଏବଂ ତାଙ୍କର ଯେଉଁ କାମ ବର୍ତ୍ତମାନ ଚାଲିଥିଲା ଏତେ ବର୍ଷ ପର୍ଯ୍ୟନ୍ତ, ବିଶେଷ କରି ଶାନ୍ତି ଶୃଙ୍ଖଳା, ଖଲିକୋଟରେ ଆଜି ପର୍ଯ୍ୟନ୍ତ କୌଣସି ମାନେ ଦୁଷ୍କର୍ମ ନାହିଁ, କି ଗଣ୍ଡଗୋଳ ନାହିଁ, କି କୌଣସି ପ୍ରକାରର ହିଂସା ନାହିଁ, ଏ ସମସ୍ତ କାର୍ଯ୍ୟ ସେ ଭଲ ରୂପେ ନିରୂପଣ କରିପାରିଥିଲେ। ଯେହେତୁ ଏହି କାମ ଯୋଗୁଁ ଆଜି ଖଲିକୋଟରେ ଶାନ୍ତି ବଜାୟମାନ ରହିଛି, ତେଣୁ ଏହିପରି କାର୍ଯ୍ୟ ଆମେ ଚିର ସବୁଦିନ ପାଇଁ ମନେ ରଖିବା, ଏବଂ ରାଣୀଙ୍କ ବ୍ୟତୀତ ଏ ଖଲିକୋଟ ଆଉ ଉଜ୍ଜଳ ହେବ ବୋଲି ମୁଁ ଆଶା କରିପାରୁନାହିଁ। ଶୁଣୁଥିଲେ ଯେ ଯେଉଁ ରାଣୀ ମା ଯିଏ ଦଶ ଦଶ ଥର ବିଧାୟିକା ଥାଇ ମଧ୍ୟ ଦିନେ କେବେ ମନ୍ତ୍ରୀ ପଦ ପାଇଁ ଲାଳାୟିତ ନୁହନ୍ତି, ତାଙ୍କୁ ଅନେକ ଥର ବିଭିନ୍ନ ବିଭାଗର ମନ୍ତ୍ରୀ ପାଇଁ ମଧ୍ୟ ଅଫର୍ କରାଯାଇଛି, ତଥାପି ସେ ମନ୍ତ୍ରୀ ପଦ ପାଇଁ କେବେ ଲାଳାୟିତ ନଥିଲେ। ଯିଏକି ଖଲିକୋଟ ଅଞ୍ଚଳରେ ଅନେକ ଅଫିସ ପ୍ରତିଷ୍ଠା କରିଥିଲେ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହାଙ୍କର ଅନେକ ଅବଦାନ ରହିଛି, ଖଲିକୋଟ ଅଞ୍ଚଳରେ କୌଣସି ବିଶୃଙ୍ଖଳା କରିବା ପାଇଁ ଦିନେ ଦେଉନଥିଲେ, ଆଜି ସେହି ରାଣୀ ମାଆଙ୍କ ଘରେ ଲୋକ ବହୁତ ମର୍ମାହତ ରହିଛନ୍ତି। କିନ୍ତୁ ସେହି ରାଣୀ ମା ଯିଏକି ତାଙ୍କର ଆଜି ଶେଷ ଦର୍ଶନ ପାଇଁ ମଧ୍ୟ ଖଲିକୋଟରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ମାଆ ତ ଦୀର୍ଘ ଦିନ ହେଲା ସ୍ୱାସ୍ଥ୍ୟର ଅବସ୍ଥା ଖରାପ ଥିବା ଯୋଗୁଁ ଚେନ୍ନାଇରେ ରହିଥିଲେ, ବର୍ତ୍ତମାନ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଗତକାଲି ଦେଖିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଅନ୍ୟାନ୍ୟ ମନ୍ତ୍ରୀ, ଏମିତିକି ପାଣ୍ଡିଆନ ସମସ୍ତେ ଯାଇ ଶେଷ ଦର୍ଶନ କରି ଆସିଲା ପରେ ମାଆଙ୍କର ଯେଉଁ ମୃତ୍ୟୁ ଖବର ଖେଳିଯାଇଛି ସାରା ଓଡ଼ିଶାରେ, ଆଜି ସମସ୍ତେ ମର୍ମାହତ ଅଛନ୍ତି। ତେଣୁ ମାଆଙ୍କର ଶେଷ ଦର୍ଶନ ଅପେକ୍ଷାରେ ବର୍ତ୍ତମାନ ଖଲିକୋଟ ଅଞ୍ଚଳବାସୀ। ଖଲିକୋଟରୁ ଅଶୋକ ତ୍ରିପାଠୀ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।